बड़ देउल गोटे जातिर जय पराजय सृष्टि सृजनी विषाद विवाद सबुठू बड़ साक्षी अरुण स्तंभरू 22 पहाच दे रत्न सिंहासन जाए सबु पाद चिन्ह को मु साइति रखी मो स्मृति प्रबल प्रतापी गजपति विजय बिगुल रे जी आत्महरा लुंठनकारी जगन मान आक्रमण मत से स्तब्ध कर आज मु कहि इतिहास किसी नक्तिम अध्याय मु बारंबार लुंठित लांछित केमिति सगर्भरे ठिया केमिति ए ओडिया जाति निज प्राण ठारू अधिक भल पाउथिबा जगन्नाथ को सुरक्षित रखिबारे आप्राण चेष्टा करिछि। गजपति रामचंद्र देव को बंदी करी जगन्नाथ मंदिर लुंठन करो जाओ। श्रीमंदिर जगन बसवे प्रभु करे चोरी तुमे न रहिले आहे जगन्नाथ आमको रखिब किए निजकु निजे तो रक्षा कर प्रभु गोपने को छप प्राए गोपने को छप प्राए गोपने को छप प्राए गोपने को छप प्राए। ओ भीतर च महापात्रे अनाना ओ प्रतिहारी एठिक आस मो पाखक आस निशी विजन देह को गोपन करने को पड़ो ये कथा जमी कान को धिकाने हबनी जमा हबनी गोसे हमको क्षमा कर दियो मणिमा रत्न बेदी छाड़ी किछि दिन आपण को गोपन हबा को पड़ो आमर सबू चली जाऊ पछे हेले आपण श्रीअंग को आम कहा छुई दबुनी शेष मो गर्भगृहर रत्नवेदी विराजित महाप्रभु को स्थानांतरित करगला से दिन मो पाइथिला सबठु दारुण मुहूर्त शून्य रत्नवेदी को देखि जी मर्माहत होती ताठू अधिक भांगी पड़ते महाप्रभु प्रिय सेवक माने किणी किणी जाउछ जगन्नाथ आम्भे दर्शन करिबु काहाकु किणी किणी जाउछ जगन्नाथ कुल बहुकर रणी पंडाए कड़ा गड़ी कुल बहुकर रणी पंडाए कड़ा गड़ी विधाता महिला ओडिशा को केड़े किनी जाउछ जगन्नाथ आम्भे दर्शन करिबु काहाकु केड़े किनी जाउछ जगन्नाथ
ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେଇ ଓଡ଼ିଆ ଜାତି ସିନା ଶାନ୍ତିରେ ନିଶ୍ୱାସ ନେଉଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ଜଗନ୍ନାଥଙ୍କୁ ନ ପାଇ ପ୍ରତିଶୋଧ ପରାୟଣ ତକି ଖାଁ ବନ୍ଦୀ କରିଥିଲା ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ରାମଚନ୍ଦ୍ର ଦେବଙ୍କୁ। ଗଜପତି ରାଜା ରାମଚନ୍ଦ୍ର ଦେବ ତତେ ପତା ଅଛି ମୋଠୁ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ତୁ ତାକୁ କୋଉଠି ଛପେଇ ରଖିଛୁ। ତତେ ସଚ କହିବାକୁ ହବ, କହ କାହିଁ ତ ଜଗନ୍ନାଥ କାହିଁ? ପ୍ରାଣ ପଛେ ଉତ୍ସର୍ଗ କରିଦେବି, କିନ୍ତୁ ମୋ ଜଗନ୍ନାଥଙ୍କୁ ତୁମ ହାତରେ ସମର୍ପି ଦେଇପାରିବି। ଆରେ ଆରେ ତୁ ଜାନ ଦେଇଦେଲେ ମୋର କିଛି ଫାଇଦା ହବାର ନାହିଁ। ଥରେ ଥରେ ଜଗନ୍ନାଥ ମୋ ଭଜନକୁ ଆସିବା ଦରକାର। ଜଗନ୍ନାଥ ମୋର ହେଇଗଲେ ଏ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ମୋର ଗୁଲାମ ହେଇଯିବେ। ଗୁଲାମ ଜଗନ୍ନାଥ ଆମ ଓଡ଼ିଆଙ୍କ ପ୍ରାଣ, ଆମ ଆତ୍ମା ସେ। ଆବଶ୍ୟକ ହେଲେ କୋଟି କୋଟି ଓଡ଼ିଆ ବଡ଼ ଦାଣ୍ଡରେ ନିଜ ପ୍ରାଣ ବଳି ଦେଇଦେବେ, ହେଲେ ପ୍ରାଣଠୁ ବଳି ବଡ଼ ଠାକୁରଙ୍କ ଟେକ ସେ କେବେ ତଳେ ପକେଇବାକୁ ଦେବେନି। ତାଙ୍କୁ କେବେ ଗୋଟେ ବିଧର୍ମୀ ହାତରେ ଟେକି ଦେଇପାରିବେ। ଲକଡ଼ି ଖଣ୍ଡେ ପାଇଁ ଲକ୍ଷ ଲକ୍ଷ ଓଡ଼ିଆଙ୍କ ଏତେ ମହବତ, ତାହେଲେ ଠିକ ଅଛି। ୟାଦ ରଖ, ଯଦି ମୋ ବେହେନକୁ ନିକାହ କରିବୁ ତ ତୋର ଜଗନ୍ନାଥ ବଞ୍ଚିଯିବ, नहीं तो ए तकी खान ଆଉ ତା ଫୌଜ ତମ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବ। ଭାବି ଦେ, ବିଧର୍ମୀ ବନକେ ଜଗନ୍ନାଥକୁ ବଞ୍ଚାଇବୁ ନା ଧର୍ମରେ ରହି ତ ଜଗନ୍ନାଥକୁ ହରେଇ। सोच गजपति सोच। केउ परीक्षा कुह महाप्रभु, केउ परीक्षा कुह, केउ शर्त गोटी मानि नेबी प्रभु, केउ पथे जेबी कुह। केउ परीक्षा कुह महाप्रभु, केउ परीक्षा कुह। ଗଜପତି ରାମଚନ୍ଦ୍ର ଦେବ କିଏ? ମୋ ତ ଅନ୍ତରାତ୍ମା, ଏତେ ଦ୍ୱନ୍ଦ୍ୱ କ'ଣ ପାଇଁ? ବିବାହ କରିଛେ? ନା ନା, ସେମିତି ହେଲେ ଯୁଗ ଯୁଗ ପାଇଁ ମୋ ମତରେ କଳଙ୍କ ବୋଳି ହେଇ ରହିଯିବ। ତାହେଲେ କ'ଣ ତୋ କଳା ଠାକୁରଙ୍କ ମତରେ ତୁ କଳଙ୍କ ବୋଳି ଦେବୁ, ଟେକିଦେବୁ ତାଙ୍କୁ ବିଧର୍ମୀ ହାତକୁ? ତାହେଲେ ମୁଁ କ'ଣ ନିଜେ ବିଧର୍ମୀ ହେଇଯିବି? ବିଧର୍ମୀ ସିଏ ଯିଏ ଧର୍ମ ନଷ୍ଟ କରେ, ଧର୍ମ ରକ୍ଷା ପାଇଁ ଯିଏ ନିଜର ସବୁ କିଛି ତ୍ୟାଗ କରିପାରେ, ସେ କେବେ ବି ବିଧର୍ମୀ ହେଇପାରେ ନା। ମନେ ରଖ, ତୁ ଉତ୍କଳ ଭୂଖଣ୍ଡର ଗଜପତି, ନିଜ ରାଜ୍ୟକୁ ରକ୍ଷା କରିବା, ରାଜ୍ୟବାସୀଙ୍କ ଭାବନାକୁ ସୁରକ୍ଷା ଦେବା ତୋର କର୍ମ, ତୋର ଧର୍ମ ରାଜଧର୍ମ। ତୁ ସେଇ ଧର୍ମ ପାଳନ କର। ହଁ, ମୁଁ ମୋ ରାଜଧର୍ମ ପାଳନ କରିବି। ଇତିହାସ ମତେ ବିଧର୍ମୀର କଳଙ୍କ ଟିକା ଲଗାଇ ଦଉ, ମୋର ଦୁଃଖ ନାହିଁ। ହେଲେ ମୁଁ ଚାହେଁ ମୋ କଳା ଠାକୁରଙ୍କ ନେତରେ କେବେ ବି କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ। गजपति रामचंद्र देव बनिगले अफिज खादर बेग। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଶେଷରେ ବିଧର୍ମୀ ପାଲଟିଲେ ଗଜପତି। କିନ୍ତୁ ସେ ଜାଣିନଥିଲେ, ଯେଉଁ ମହାପ୍ରଭୁଙ୍କ
ପାଇଁ ତାଙ୍କର ଏତେ ବଡ଼ ତ୍ୟାଗ। ସେଇ ମହାପ୍ରଭୁଙ୍କ ଦର୍ଶନରୁ ସେ ହେବେ ଆଜୀବନ ବଞ୍ଚିତ। କୁହ ହେ ଶାନ୍ତି କେମିତି ଯିବେ ତୁମ୍ଭରି ଦର୍ଶନ ବିନା ତୁମ୍ଭ ଚକାଖି ନ ପାରଇ ଦେଖି ଦେଉଳକୁ ଯିବା ମନା একি তুম্ভ প্রভু বণ একি তুম্ভ প্রভু বণ একি তুম্ভ প্রভু বণ হে প্রজ্ঞা করিল পারি দেবী এই প্রাণ তুম্ভ প্রভু বণ হেব অগারণ। ମୋ ଭକ୍ତ ଯଦି ପତିତ ବୋଲି ମୋ ଦର୍ଶନରୁ ବଞ୍ଚିତ, ତାହେଲେ ଆଜିଠୁ ଅଗଣିତ ପତିତଙ୍କୁ ପାବନ କରିବା ପାଇଁ ମୁଁ ରତ୍ନ ସିଂହାସନରୁ ଓହ୍ଲେଇ ପଡ଼ିବି ସିଂହଦ୍ୱାର ଗୋମୁଟକୁ। ଆଉ ସିଂହଦ୍ୱାର ଗୋମୁଟରେ ଅଗଣିତ ପତିତଙ୍କୁ ଉଦ୍ଧାର କରିବା ପାଇଁ ମୋ ନାଁ ହେବ ପତିତ ପାବନ। କିଏ ମହାପ୍ରଭୁ ଏଇଟା କଣ ଥିଲା? ଏଇଟା ସତ୍ୟ ଥିଲା ନା ସତ? ମହାପ୍ରଭୁ ସତରେ କଣ ମୁଁ ଆପଣଙ୍କ ଦର୍ଶନ କରିପାରିବି? ମହାପ୍ରଭୁ ହେ ମହାପ୍ରଭୁ ହେ ବଳିଆ ପ୍ରଭୁଜ ହେ ପ୍ରଭୁ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ଦେଲେ ଦର୍ଶନ। ପତିତ ଦର୍ଶନ ପାଇଁ ଆଜିଠାରୁ ହେଲେ ସିଏ ପତିତ ପାବନ। ଏମିତି ଅନେକ କାହାଣୀ ରହିଛି ଯୁଗ ଯୁଗର, ଯାହାକୁ ସାଇତି ରଖିଛି ପ୍ରତିଟି ପ୍ରସ୍ତରେ